ମୋ ମନେ ଅଛି ଗୋଟେ ହଲ୍କୁ ମୁଁ ଯାଇଥିଲି, ମୋ ଭିତରକୁ ଗଲାବେଳକୁ ଖାଲି ଗଞ୍ଜି ପିନ୍ଧିଛି, ମୋ ସାର୍ଟ ଫାର୍ଟ ଚିରିଚାରି ପୁରା ସଫା ହେଇଯାଇଥିଲା। ବହୁତ ଭଲ ଲାଗୁଛି। ଦୁର୍ଗା ପୁନମ ଏଥିରେ ଅଭିନୟ କରିଛନ୍ତି ଏବଂ ପୁନମ ସହିତ ଦୀର୍ଘ ବର୍ଷ ହେଲାଣି ହେଉଛି ଯେହେତୁ ସମ୍ପର୍କ, ଏବଂ ଏଥିରେ ଗୋଟେ ହେଉଛି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ତାକୁ ମିଳିଛି। ଏବଂ ପୁନମଙ୍କ ସହିତ ମୁଁ ବହୁତ ଗୁଡ଼ିଏ ସିନେମାରେ ଅଭିନୟ କରିଛି ଏବଂ ପୁନମଙ୍କୁ ଡାଇରେକ୍ସନ୍ ଦେବା ପାଇଁ ମାନେ ଗୋଟେ ସିନେମାରେ ମଧ୍ୟ ମହାବାହୁ ସିନେମାରେ ପୁନମଙ୍କୁ ମଧ୍ୟ ମୁଁ ଡାଇରେକ୍ସନ୍ ଦେଇଥିଲି। ବହୁତ ଡେଡିକେଟେଡ୍, ବହୁତ ମାନେ ସବଜେକ୍ଟ ଓରିଏଣ୍ଟେଡ୍, ସବଜେକ୍ଟକୁ ବୁଝନ୍ତି, ସବଜେକ୍ଟରେ କାମ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଡେଡିକେସନ୍ ବହୁତ ସଲିଡ୍ ଥାଏ ତାଙ୍କର। ତେଣୁ ମୁଁ କ୍ରସ୍ ଫିଙ୍ଗର ଏ ସିନେମାଟା ଦର୍ଶକମାନଙ୍କୁ ଭଲ ଲାଗୁ ଏବଂ ପୁନମଙ୍କର କାମକୁ ସମସ୍ତେ ଭଲ ପାଆନ୍ତୁ। ଖାଲି ପୁନମଙ୍କ କଥା ନୁହେଁ, ଏଥିରେ ଅଭିଷେକ ମଧ୍ୟ ବହୁତ ଭଲ ଅଭିନୟ କରିଛନ୍ତି ଏବଂ ତା ଛଡ଼ା ଅନ୍ୟ ଯେଉଁ ଚରିତ୍ରମାନେ ଏଥିରେ ଅଭିନୟ କରିଛନ୍ତି ସେମାନେ ମଧ୍ୟ ବହୁତ ଭଲ ଅଭିନୟ କରିଛନ୍ତି। ଆଣ୍ଡ ତାପସ ସରଗରିଆ ଜଣେ ଉଚ୍ଚକୋଟୀର ନିର୍ଦ୍ଦେଶକ, ଆଣ୍ଡ ପ୍ରୀତମ ସବୁବେଳେ ସିନେମା ଯେତିକି ରିକ୍ୱାୟାର୍ କରେ, ଯେତିକି ବଜେଟ୍ ରିକ୍ୱାୟାର୍ କରେ, ପ୍ରୀତମ ସେତିକି ଖର୍ଚ୍ଚ ମଧ୍ୟ କରିଥାନ୍ତି। ଗୋଟେ ଭଲ ପ୍ରଡ୍ୟୁସର ଏବେକା ସମୟର, ତେଣୁ ନିଶ୍ଚିତ ଭାବରେ ସିନେମା ବହୁତ ଭଲ ହୋଇଥିବ ବୋଲି ମୋର ଆଶା ରହିଛି। ଡେଫିନେଟଲି ଏଥରକ ଗୋଟେ ଭଲ ଲାଗିଲା, ଦଶହରାରେ ସିନେମା ହେଉଛି ହିଟ୍ ହେଲା, ତେଣୁ ପୂର୍ବ ଗୌରବ ଆମେ ପୁଣି ଫେରିପାଇଲୁ। ଯେମିତି ମୋ ମନେ ଅଛି ବାହୁଡ଼ି ଓ ଜଗାବଳିଆ ସାବତମା ଏକା ସାଙ୍ଗରେ ମୋର ରିଲିଜ୍ ହେଇଥିଲା ଏବଂ ସେତେବେଳେ ସମୟରେ ଲୋକମାନଙ୍କର ଯେଉଁ ଚାହତ ଥିଲା, ଲୋକମାନେ ଆସିକି ଟାଣି ଓଟାରି ଦେଉଥିଲେ। ମୋ ମନେ ଅଛି ଗୋଟେ ହଲ୍କୁ ମୁଁ ଯାଇଥିଲି, ମୋ ଭିତରକୁ ଗଲାବେଳକୁ ଖାଲି ଗଞ୍ଜି ପିନ୍ଧିଛି, ମୋ ସାର୍ଟ ଫାର୍ଟ ଚିରିଚାରି ପୁରା ସଫା ହେଇଯାଇଥିଲା, ମାନେ ଏତେ ଭଲ ପାଇବା ଥିଲା। ତେଣୁ ଏବେକା ସମୟରେ ପୁଣି ଆଉ ଥରେ ପୂର୍ବ ଗୌରବ ଫେରି ଆସୁଛି ଏବଂ ସବୁ ଆକ୍ଟରମାନେ ତାଙ୍କ କାମ ଉପରେ ଡେଡିକେସନ୍ ଦେଉଛନ୍ତି ଏବଂ ନିଜ କାମକୁ ପ୍ରମୋସନ୍ କରୁଛନ୍ତି, ସେଇଟା ଗୋଟେ ବଡ଼ କଥା ହେଉଛି। ସବୁ ଆର୍ଟିଷ୍ଟମାନେ ନିଜ କାମର ପ୍ରମୋସନ୍ କରୁଛନ୍ତି, ତାହାଫଳରେ କି ଆଜି ସିନେମା ହେଉଛି ଆଗକୁ ବଢ଼ୁଛି। ମୁଁ କ୍ରସ୍ ଫିଙ୍ଗର କରୁଛି ଯେ ଆଗାମୀ ଦିନରେ ଯେଉଁମାନଙ୍କର ସବୁ ସିନେମା ଆସିବ ସେମାନେ ସମସ୍ତେ ଅନୁଭବ ଯେମିତି ତାଙ୍କ ସିନେମାକୁ ପ୍ରମୋଟ୍ କଲେ, ଯେମିତି ସଭ୍ୟ ତାଙ୍କ ସିନେମାକୁ ପ୍ରମୋଟ୍ କରନ୍ତି, ସେମିତି ସମସ୍ତେ। ଏବଂ ମୁଁ ଦେଖିଛି ଯେ ବହୁତ ଗୁଡ଼ିଏ କଳାକାର ବୁଦ୍ଧାଦିତ୍ୟ ତାଙ୍କ ସିନେମାକୁ ପ୍ରମୋଟ୍ କରନ୍ତି, ମୁଁ ମଧ୍ୟ ଯେତେବେଳେ ମୋ ସିନେମା ଆସେ ମୁଁ ତାକୁ ପ୍ରମୋଟ୍ କରେ। ସେମିତି ସବୁ କଳାକାର ଯେତେବେଳେ ତାଙ୍କ ସିନେମା ଆସୁଛି ତାକୁ ଯଦି ଫୁଲ୍ ଦମ୍ରେ ପ୍ରମୋଟ୍ କରିବେ ତାହେଲେ ଓଡ଼ିଆ ଦର୍ଶକଙ୍କୁ ପସନ୍ଦ ଆସିବ ଏବଂ ଓଡ଼ିଆ ଦର୍ଶକ ପୁଣି ଥରେ ସିନେମାକୁ ଆସିବ। ନାଇଁ ମୋତେ, ମୁଁ ତ ପାଖାପାଖି ସବୁ ସିନେମା ଦେଖିଛି, ସବୁ ସିନେମାର ଗୋଟେ କଥା ହେଉଛି ଭିନ୍ନତା ଅଛି, ତେଣୁ ସବୁ ସିନେମା ମୋତେ ଭଲ ଲାଗିଲା। ଆମକୁ ଭଲ ଲାଗିବା ଖରାପ ଲାଗିବା ହେଉଛି ମାଇନ୍ଡ ରଖିନା, ଆମକୁ ଭଲ ଲାଗେ ଯେ ସିନେମାରେ ଯେତୁ ଯେଉଁ ଆର୍ଟିଷ୍ଟମାନେ ପରିଶ୍ରମ କରିଛନ୍ତି ସେମାନେ କେତେ ଭଲ କରିଛନ୍ତି ଏବଂ ଲୋକମାନଙ୍କୁ କେତେ ଆଦୃତ ହେଇଛି ସେଇଟା ମୋତେ ଭଲ, ମାନେ ମୁଁ ସେଇଟା ହେଉଛି ପସନ୍ଦ। ଦେଖନ୍ତୁ ଆଗାମୀ ଦିନରେ ସେ କଥା ମଧ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ସହିତ ନେଉଛନ୍ତି, ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି।